ଭଗିଆ ଭାରିଜା ମତେ ଯେତେବେଳେ ସବଜେକ୍ଟ ମୁଁ ଶୁଣିଥିଲି ମୁଁ ଫାର୍ଷ୍ଟ ତ ଭାରିଜା ମାନେ ମୁଁ ବୁଝିପାରିନଥିଲି ମତେ କହିଲେ କି ଭାରିଜା ମାନେ ହେଉଛି ସ୍ତ୍ରୀ ତେଣୁ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇ ଚରିତ୍ର କରିବା ଆଉ ଭାରିଜାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ ଯେମିତିକି ସମସ୍ତଙ୍କୁ ଆଜିକା ଡେଟ୍ରେ ରିଲ୍ସ କରିବାକୁ ପସନ୍ଦ ଆଜିକାର ଟ୍ରେଣ୍ଡ ଷ୍ଟୋରୀ କମ୍ପ୍ଲିଟଲି ଆଜିକାର ଟ୍ରେଣ୍ଡି ସବଜେକ୍ଟ ଭଗିଆ ଭାରିଜା ମୁଁ ବହୁତ କମ୍ ଫିଲ୍ମ କରେ କିନ୍ତୁ ଚେଷ୍ଟା କରେ ଗୋଟେ ଏମିତି ସବଜେକ୍ଟ କରିବି ଯେଉଁଟାକି ଓଡ଼ିଶାବାସୀ ଯେଉଁ ଫିଲ୍ମ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ମୌଳିକ ସିନେମା ସେଇ ସିନେମା ମୁଁ ଯେମିତି ଗୋଟେ ଗୋଟେ କରି ଚାଲିବି ତେଣୁ ତା ଭିତରୁ ଗୋଟେ ଅନ୍ୟତମ ହେଉଛି ଭଗିଆ ଭାରିଜା ମତେ ଯେତେବେଳେ ସବଜେକ୍ଟ ମୁଁ ଶୁଣିଥିଲି ମୁଁ ଫାର୍ଷ୍ଟ ତ ଭାରିଜା ମାନେ ମୁଁ ବୁଝିପାରିନଥିଲି ମତେ କହିଲେ କି ଭାରିଜା ମାନେ ହେଉଛି ସ୍ତ୍ରୀ ମାନେ ଗୋଟେ ଗ୍ରାମ୍ୟ ଶବ୍ଦ ଯେଉଁଟା କୁହନ୍ତି ଭାରିଜା ତେଣୁ ମୁଁ ଶୁଣିକି ବହୁତ ଖୁସି ଫାର୍ଷ୍ଟ ତ ନାଁରେ ହିଁ ହେଇଗଲି ଆଉ ଯେତେବେଳେ ମୁଁ ମୋର କ୍ୟାରେକ୍ଟର ଶୁଣିଲି ବହୁତ ଚ୍ୟାଲେଞ୍ଜିଂ ସବଜେକ୍ଟ କାହିଁକିନା ଏଥିରେ ମୋର 6 ଖଣ୍ଡେ ସେଡ୍ ଅଛି ମାନେ ଭାରିଜାର ଡିଫରେଣ୍ଟ ଡିଫରେଣ୍ଟ ଗେଟ୍ଅପ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଅଛି ତେଣୁ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇ ଚରିତ୍ର କରିବା ଆଉ ଭାରିଜାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ ଯେମିତିକି ସମସ୍ତଙ୍କୁ ଆଜିକା ଡେଟ୍ରେ ରିଲ୍ସ କରିବାକୁ ପସନ୍ଦ ଛୋଟ ପିଲାଠୁ ଆରମ୍ଭ କରିକି ଗାଁର ସବୁ ସ୍ତ୍ରୀ ଲୋକ ହୁଅନ୍ତୁ କି ଆଜିକାଲି ଝିଅମାନେ ହୁଅନ୍ତୁ ଏଇ ଜଣେ ଏଭ୍ରିବଡି ରିଲ୍ସରେ ଆଜିକାଲି ସମସ୍ତେ ବ୍ୟସ୍ତ ଅଛନ୍ତି ରିଲ୍ସ କରିବାକୁ ଭଲ ବି ଲାଗେ ସମସ୍ତଙ୍କୁ ଏବଂ ରିଲ୍ସ କରିବା ଦ୍ୱାରା ସମସ୍ତେ ବହୁତ ପ୍ରତିଭା ବହୁତ ବଡ଼ ବଡ଼ ପ୍ରତିଭା ମାନେ ବି ସାମ୍ନାକୁ ଆସିଛନ୍ତି ବଟ୍ ଆଟ୍ ଦ ସେମ୍ ଟାଇମ୍ ବହୁତ ଦୁର୍ଘଟଣା ବି ଘଟିଯାଇଛି ଯଦି ତାକୁ ଆମେ ଠିକ୍ ଉପଯୋଗିତା ନ କରିଛୁ ରିଲ୍ସଟା କେତେ ବଡ଼ ଆମ ପାଇଁ ବିପଦଜନକ ଏଇ ଫିଲ୍ମରେ ଗୋଟେ ସୋସିଆଲ୍ ମେସେଜ୍ ବି ଅଛି ସମସ୍ତେ ନିଜ ନିଜ ଯେତିକି ଭଗିଆ ମାନେ ଅଛନ୍ତି ତାଙ୍କ ଭାରିଜାଙ୍କୁ ନେଇକି ଅଗଷ୍ଟ 9 ନିଶ୍ଚିତ ଭାବରେ ଯିବେ ନିକଟସ୍ଥ ପ୍ରେକ୍ଷାଳୟରେ ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହେଉଛି ପ୍ଲସ୍ ମଲ୍ଟିପ୍ଲେକ୍ସରେ ବି ରିଲିଜ୍ ହେଉଛି ସମସ୍ତେ ଏଇ ଫିଲ୍ମକୁ ଭରପୁର ମାତ୍ରାରେ ଏନ୍ଜୟ କରିବେ ଏଣ୍ଟରଟେନମେଣ୍ଟ ଅଛି ଇମୋସନ୍ସ ଅଛି ଏବଂ ମୋତେ ସୁଯୋଗ ମିଳିଛି ବହୁତ ଅଭିଜ୍ଞ କଳାକାରମାନଙ୍କ ସାଙ୍ଗରେ କାମ କରିବା ପାଇଁ ହରି ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ବବି ଭାଇଙ୍କ ସାଙ୍ଗରେ ଆଗରୁ କାମ କରିଛି କିନ୍ତୁ ଭଗିଆ ଭାରିଜାରେ ତାଙ୍କ ସହିତ ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି ଆକ୍ଟିଂର ଲେଭେଲ୍ ବହୁତ ଉପରେ ରଖିବାକୁ ପଡ଼ିଛି ବଟ୍ ଲେଟ୍ସ ହୋପ୍ ଫର୍ ଦ ବେଷ୍ଟ ମୁଁ କ'ଣ କାମ କରୁଛି ମୁଁ ବି ଫିଲ୍ମ ପୁରା ଦେଖିବି ଆପଣମାନଙ୍କ ସହିତ ହିଁ ଆଣ୍ଡ ପୁପି ଭାଇଙ୍କର ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ତାଙ୍କ ସାଙ୍ଗରେ ଗୋଟେ ଯେଉଁ ଟ୍ୱିଷ୍ଟ କେମିଷ୍ଟ୍ରି କଲା ଯେଉଁ ଅଲଗା ପ୍ରକାର ଜମିଛି ମୋତେ ଏଇ ଫିଲ୍ମରେ ଏବଂ ସହ ପରିବାର ସହିତ ଏ ଫିଲ୍ମ ଛୋଟଠୁ ବୁଢ଼ାଠୁ ବୟୋଜ୍ୟେଷ୍ଠ ଲୋକ ସମସ୍ତେ ଆସିକି ଏ ଫିଲ୍ମ ଦେଖିପାରିବେ ଏ ଫିଲ୍ମ ହେଉଛି ସମସ୍ତଙ୍କ ପାଇଁ ଏ ଫିଲ୍ମ ଆମର ନୁହଁ ଏ ଫିଲ୍ମ ପ୍ରତିଟା ଭଗିଆ ତାଙ୍କ ଭାରିଜାଙ୍କ ପାଇଁ ଏ ଫିଲ୍ମ ସମସ୍ତେ ଦେଖିବେ ଏନ୍ଜୟ କରିବେ ବହୁତ ବହୁତ ଭଲ ଲାଗିବ ସିନେମାରେ ଗୋଟେ ମେସେଜ୍ ଅଛି ରିଲ୍ସକୁ ନେଇକି ଆଜିକା ଟ୍ରେଣ୍ଡ ସିନେମା ଏବଂ ମୌଳିକ ସିନେମା ଆଉ ଆମର ଓଡ଼ିଶାର ନିଛକ ସବଜେକ୍ଟ ଓଡ଼ିଶାର ଯେଉଁ ଆମେ ଯେଉଁ ସ୍ୱାଦ ଭୁଲି ଯାଇଛୁ ଯେମିତିକି ମଳୟ ମିଶ୍ର ସାର୍ ଗୀତ କରୁଛନ୍ତି ଏବଂ ମୋ ଲାଇଫ୍ର ମୋ କ୍ୟାରିଅର୍ର ଆଜିକୁ 20 ହେଲାଣି ମୁଁ କାମ କଲିଣି ଯେଉଁ ସ୍ୱାଦ ମୁଁ ଟିକେ ଏବେ ମଝିରେ ମିସ୍ କରିଦେଉଥିଲି ଯେଉଁ ଓଡ଼ିଶାର ଯେଉଁ ମିଠା ସ୍ୱାଦ ଯେଉଁ ଗୀତକୁ ଆମେ ମିସ୍ କରିଥିଲୁ ମଳୟ ମିଶ୍ରଙ୍କ ଗୀତ ମୋତେ ମିଳିଲା ପରେ ମୋତେ ସେ ଯେଉଁ ଦିନ ମନେ ପଡ଼ିଗଲା ଏତେ ସୁନ୍ଦର ଗୀତ ହେଇଛି ଭଗିଆ ଭାଇଜା ଟାଇଟଲ୍ ଟ୍ରାକ୍ ତାର ସ୍ୟାଡ୍ ସଙ୍ଗ ତାର ଆଉ ଗୋଟେ ଗୀତ ବି ଅଛି ବହୁତ ବଢ଼ିଆ ଗୀତ ଲେଖିଛନ୍ତି ଇରା ମହାନ୍ତି ମ୍ୟାମ୍ଙ୍କ ସିଙ୍ଗିଂରେ ଯେଉଁ ଭଗିଆ ଭାରିଜା ଗୀତଟି ରିଲିଜ୍ ହେଇଛି ଆପଣମାନେ ୟୁଟ୍ୟୁବ୍ରେ ଦେଖନ୍ତୁ ସମସ୍ତେ ଭଗିଆ ଭାରିଜାର ଟାଇଟଲ୍ ଟ୍ରାକ୍ଟା ରିଲିଜ୍ ହେଇସାରିଛି ତେଣୁ ଆପଣଙ୍କୁ ଗୋଟେ ଏକଦମ ଗାଁର ଯେଉଁ ଆପଣମାନେ ସମସ୍ତେ ଏଇ ଫିଲ୍ମଟିକୁ କନେକ୍ଟ କରିପାରିବେ ନିଜ ସହିତ ସୋ ବହୁତ ଭଲ ଲାଗିବ ସମସ୍ତେ ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।